ତ ରଘୁନାଥ ପାଣିଗ୍ରାହୀ ହେଉ ଯେଉଁ ବିଡ଼ିଓ ବାହାନଗାରେ ଅଛନ୍ତି ଅଭ୍ୟାସଗତ ଗତ ଭାବରେ ବାରମ୍ବାର ଏପରି ଭୁଲ କରନ୍ତି। ସେ ଅତୀତରେ ଯେତେବେଳେ ଗୁହାଳ ଘର ଦୁର୍ନୀତି ହେଇଥିଲା ସେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ସେ ଦୁର୍ନୀତିକୁ ପର୍ଦ୍ଦାଫାସ କରିଥିଲେ ସେତେବେଳେ ମଧ୍ୟ ଚୁଟକିରେ ଉଡ଼େଇଦେବେ ବୋଲି କହିଥିଲେ। ଆଜି ଯେଉଁପରି ଭାବରେ ବିଶେଶ୍ୱର ମହାଦେବ ନିକଟ ନୀଳଗିରି ଥାନା ଅଧୀନସ୍ଥ ଦେବଗିରି ପାହାଡ଼ରେ ଅର୍ଗସର ସାମ୍ବାଦିକ ସଞ୍ଜୟ ମହାଳିକ ଯେଉଁପରି ଭାବରେ ତାର ନିଜର କର୍ତ୍ତବ୍ୟ ସାଧନ କରୁଥିବା ବେଳେ ବାହାନଗା ବିଡ଼ିଓ ରଘୁନାଥ ପାଣିଗ୍ରାହୀ ବଡ଼ ବାବୁ ଏବଂ ତାଙ୍କ ଡ୍ରାଇଭର ମୁରଲୀ ବାବୁ ପିଅନ ଜେନା ଯିଏ ନୀଳଗିରି ଅଞ୍ଚଳର ବାସିନ୍ଦା ଏବଂ ତାଙ୍କ ସହିତ ମୁଁ କଥା ହେଉଥିଲି ତା ବଡ଼ବାପାଙ୍କ ସହିତ ତା ସହିତ ସେ ମଧ୍ୟ ସ୍ୱୀକାର କରିଛି ଯେ ବିଡ଼ିଓ ନିଜେ ତାଙ୍କୁ ମାରିଛନ୍ତି ଯାହାକୁ ନେଇକି ବର୍ତ୍ତମାନ ସାମ୍ବାଦିକ ଗହଣରେ ଏହାକୁ ନିନ୍ଦା ପ୍ରକାଶ କରୁଛୁ। ଆମେ ଦାବି କରୁଛୁ ଏପରି ଏକ ଘଟଣାର ପୁନରାବୃତ୍ତି ନ ହେଉ, ତୁରନ୍ତ ପୋଲିସ ଏବଂ ତାଙ୍କୁ ଅଭିଯୁକ୍ତ ବିଡ଼ିଓଙ୍କୁ ଗିରଫ କରୁ ଏବଂ ଯେଉଁମାନେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ଏବଂ ଆଜି ଛୁଟି ଦିନ ନୁହେଁ ଯେତେବେଳେ ଜିଲ୍ଲାପାଳ କୁହନ୍ତୁ ବାଲେଶ୍ୱର ଜିଲ୍ଲାପାଳ ପିଡି ଛୁଟିକୁ କ୍ୟାନସେଲ କରିଛନ୍ତି ସେତେବେଳେ ସରକାରୀ ଗାଡ଼ିକୁ ଅପବ୍ୟବହାର କରିବା ଦିନରେ ଗୋଟେ ୱେସ୍ ଅଫିସର ଏବଂ 20 ଜଣଙ୍କ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇକି ବଦ ମାଂସରେ ଆସର ଜମାଇବା ଏହା ସରକାରର 5T ବ୍ୟବସ୍ଥାକୁ ନେଇକି ନୀଳଗିରିରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଏପରି ଅସଭ୍ୟ ଯେଉଁ ୱେସ୍ ଅଫିସର ଅଛି ତୁରନ୍ତ 24 ଘଣ୍ଟା ମଧ୍ୟରେ ଆରେଷ୍ଟ କରାନଯାଏ ତାହେଲେ ସାମ୍ବାଦିକ ନୀଳଗିରି ସାମ୍ବାଦିକ ସମଗ୍ର ବାଲେଶ୍ୱର ଜିଲ୍ଲାରେ ରାଜରାସ୍ତାକୁ ନ୍ୟାୟ ପାଇଁ ଓହ୍ଲାଇବେ ଏ ମଧ୍ୟ ତାଙ୍କୁ ଦୃଢ଼ ଚେତାବନୀ ଦିଆଯାଉଛି।